ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଲାଭଦାୟକ ହୋଇଥାଏ କ୍ଷୀର, ଏହାକୁ ଜଳଖିଆରେ ନିହାତି କରନ୍ତୁ ସାମିଲ। ବର୍ତ୍ତମାନ ସମୟରେ ଅଧିକାଂଶ ଲୋକମାନଙ୍କ ପାଖରେ ଡାଇବେଟିସ୍ର ସମସ୍ୟା ଦେଖାଯାଇଥାଏ। ଏହି ବ୍ୟକ୍ତିମାନେ ନିଜର ଖାଦ୍ୟ ପାନୀୟରେ ସବୁଠାରୁ ଅଧିକ ଧ୍ୟାନ ରଖିଥାନ୍ତି। ଏହି ବ୍ୟକ୍ତିମାନଙ୍କୁ ମଧ୍ୟ ବହୁତ ଜିନିଷ ଖାଇବା ପୂର୍ବରୁ ଖାଇବେ କି ନାହିଁ ଭାବିବାକୁ ପଡ଼ିଥାଏ। ଯଦି ଏହି ବ୍ୟକ୍ତିମାନେ ଅଧିକ ମିଠା ଖାଇ ଦେଇଥାନ୍ତି, ତେବେ ଡାଇବେଟିସ୍ର ମାତ୍ରା ଅଧିକ ବଢ଼ିଯାଇଥାଏ। ଡାଇବେଟିସ୍ ଥିବା ବ୍ୟକ୍ତିମାନଙ୍କ ପାଇଁ କ୍ଷୀର ଲାଭକାରୀ ହୋଇଥାଏ ବୋଲି ଆଜି ମଧ୍ୟ ଅଧିକାଂଶ ଲୋକମାନେ ଏହି ବିଷୟରେ ଜାଣିନାହାନ୍ତି। ଭିଡ଼ିଓଟିକୁ ପୁରା ଦେଖିବା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ତେବେ ଚାଲନ୍ତୁ ଜାଣିବା ଡାଇବେଟିସ୍ ରୋଗୀମାନଙ୍କ ପାଇଁ କ୍ଷୀରର ଉପକାରିତା। ଡକ୍ଟରମାନଙ୍କ କହିବା ଅନୁଯାୟୀ, ଏକ ଗ୍ଲାସ୍ କ୍ଷୀରରେ 8 ଗ୍ରାମ ପ୍ରୋଟିନ୍ ରହିଥାଏ, ଯାହା କେବଳ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ନୁହଁ, ବରଂ ଅନ୍ୟ କେତେକ ରୋଗ ପାଇଁ ମଧ୍ୟ ଲାଭକାରୀ ହୋଇଥାଏ। କ୍ଷୀରରେ ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହା ଶରୀର ପାଇଁ ଲାଭକାରୀ ହୋଇଥାଏ। କ୍ଷୀରରେ କାର୍ବୋହାଇଡ୍ରେଟ୍ ରହିଥାଏ। ଏହି କାରଣରୁ ସକାଳର ଜଳଖିଆ ଖାଇବା ସମୟରେ କ୍ଷୀର ପିଇଲେ ପାଚନ ପ୍ରକ୍ରିୟାରେ ଧୀରେ ହେବା ସହ ବ୍ଲଡ୍ ସୁଗାର କଣ୍ଟ୍ରୋଲ ରହିଥାଏ। ଜର୍ନାଲ ଅଫ୍ ଡାଏରୀ ସାଇନ୍ସର ଏକ ଅଧ୍ୟୟନରୁ ଏହି ବିଷୟରେ ଜାଣିବାକୁ ମିଳିଛି କି ଜଳଖିଆରେ କ୍ଷୀର ପିଇବା ଦ୍ୱାରା ମୋଟାପଣ ନିୟନ୍ତ୍ରଣ ରହିଥାଏ, ଯାହାଦ୍ୱାରା ଡାଇବେଟିସ୍ ମଧ୍ୟ ଅଧିକ ପ୍ରଭାବିତ ହୋଇନଥାଏ। ଏହା ବ୍ୟତୀତ ଖାଦ୍ୟ ସହ କ୍ଷୀର ପିଇବା ଦ୍ୱାରା ଜଲଦି ଭୋକ ଲାଗିନଥାଏ। ଏହି ଅଧ୍ୟୟନ ଅନୁଯାୟୀ, ପ୍ରତ୍ୟେକ ଦିନ ସକାଳୁ ସକାଳୁ କ୍ଷୀର ପିଇବା ଦ୍ୱାରା ରକ୍ତରେ ଗ୍ଲୁକୋଜର ସ୍ତର ନିୟନ୍ତ୍ରଣ ରହିଥାଏ। ଜର୍ନାଲ ଅଫ୍ ଡାଏରୀ ସାଇନ୍ସରେ ଏକ ଅଧ୍ୟୟନରେ ଡଗଲସ୍ ଏବଂ ତାଙ୍କର ଟିମ୍ କହିଛନ୍ତି, କ୍ଷୀର ସହ ହାଇ କାର୍ବୋହାଇଡ୍ରେଟ୍ ଭଳି କର୍ନଫ୍ଲେକ୍ସ ମଧ୍ୟ ଶରୀର ପାଇଁ ଲାଭକାରୀ ହୋଇଥାଏ। ଏହାକୁ ଡାଏଟରେ ସାମିଲ କରିବା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲରେ ରହିଥାଏ।